ରାୟଗଡ଼ାରେ ମାତିଛନ୍ତି ଚେନ୍ ସ୍ନାଚର, ଆଖି ପିଛୁଳାକେ ବାଇକ୍ରେ ଆସି ଲୁଟି ନେଉଛନ୍ତି ଦାମୀ ସୁନା ଚେନ୍। ଏପରି ଏକ ଘଟଣା ସହରସ୍ଥ ବ୍ୟାଙ୍କ କଲୋନୀ ତୃତୀୟ ଗଳିରେ ଦେଖିବାକୁ ମିଳିଛି। ସ୍ଥାନୀୟ ସହର ବାସିନ୍ଦାଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜଣେ ବୃଦ୍ଧାଙ୍କ ଠାରୁ ପାଞ୍ଚ ତଳା ଓଜନର ସୁନା ଚେନ୍ ଝାମ୍ପି ଚମ୍ପଟ ମାରିଛନ୍ତି। ଘଟଣା ଅନୁଯାୟୀ ଗୁରୁବାର ସକାଳ ବ୍ୟାଙ୍କ କଲୋନୀ ଦ୍ୱିତୀୟ ଗଳିରେ ରହୁଥିବା ଜି ମାଙ୍ଗେୟମା କ୍ଷୀର ଦେଇ ଫେରୁଥିବା ସମୟରେ ବୃଦ୍ଧା ଜଣକୁ ଏକୁଟିଆ ଥିବାର ସୁଯୋଗ ପାଇ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ବେକରୁ ସୁନାଚେନ୍ ଝାମ୍ପି ଫେରାର ହୋଇଯାଇଥିଲା। ଘଟଣା ପରେ ପରିବାର ଲୋକେ ଟାଉନ ଥାନାରେ ଚୋରି ସମ୍ପର୍କିତ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଥାନା ଅଧିକାରୀ ନିହାରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ପୁଲିସ ସ୍ଥାନୀୟ ଅଞ୍ଚଳରୁ ମିଳିଥିବା ସିସିଟିଭି ଫୁଟେଜକୁ ଆଧାର କରି ଅନୁସନ୍ଧାନ ଚଳାଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଥାନାର ଅଭିଯୋଗ ଆସିବା ପୁଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? ଏହି ଘଟଣାରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଛି 373/2019। କେସ୍ ତଦନ୍ତ ଆରମ୍ଭ ଅଗ୍ରଗତି କରିଛି। ଆମେ ସିସିଟିଭି ଆମ ହାତରେ ଲାଗିଛି, ତାକୁ ଆଧାର କରି ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିକି ଇନ୍ଭେଷ୍ଟିଗେସନ୍ ଆଗଉଛୁ। ହୋପ୍ଫୁଲି ଆମେ ଏ କେସ୍ଟିକୁ ଡିଟେକ୍ଟ କରିବୁ। କେତେବେଳେ ଘଟଣା ପ୍ରାୟ 8 ବେଳେ ସେ ବୃଦ୍ଧା ଜଣଙ୍କ ତାଙ୍କ ବୟସ 70 ଖଣ୍ଡ ହେବ, ସେ କ୍ଷୀର ଧରି କରିଥିଲେ। ତାଙ୍କୁ ଫଲୋ କରିକି ଗୋଟେ ମୋଟରସାଇକେଲ ଦୁଇ ଜଣ ଆସିଲେ। ସିସିଟିଭିରେ କେତେ ଜଣ? 2 ଜଣ। କେଉଁ ଗାଡ଼ିରେ ଆସିଥିଲେ ସାର? କେମିତି ସେଟା ଭେରିଫାଇ କରୁ। ପାର୍ବଣ ଋତୁରେ ସୁଯୋଗ ନେଇ ଦୁର୍ବୃତ୍ତ ଅପରାଧ କରିବାର ନୂତନ କୌଶଳ ଆପଣାଇଥିବା ବେଳେ ପୁଲିସ ପକ୍ଷରୁ ସହରରେ ପେଟ୍ରୋଲିଂ ଜୋରଦାର କରିବାକୁ ସହରବାସୀ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, 1 14 TV।